ସ୍ୱାମୀ ଥାଇ ପ୍ରେମରେ ଉବୁଟୁବୁ ହୋଇ ପ୍ରେମିକ ଘରକୁ ଦୌଡ଼ି ଚାଲିଗଲେ ସ୍ତ୍ରୀ, ଆଉ ଏପଟେ ବର୍ବାଦ ହୋଇଗଲା ଘର ସଂସାର। କାରଣ ଘରେ ରହୁଥିଲେ ଶାଶୁ ଶ୍ୱଶୁର ଓ ଦିଲ୍ଲୀରେ ରୁହନ୍ତି ସ୍ୱାମୀ। ସରଳିଆ ସ୍ୱାମୀଙ୍କୁ ସ୍ତ୍ରୀର ସାଙ୍ଘାତିକ ଧକ୍କା, ଏମିତି ସ୍ତ୍ରୀଙ୍କ ନାମରେ ସର୍ବସ୍ୱ କରିଦେଇଛନ୍ତି ସ୍ୱାମୀ। ଆଉ ଏବେ ଦଣ୍ଡର ଭିକାରୀ ହୋଇଯାଇଛନ୍ତି ସ୍ୱାମୀ, ଏବେ ଥାନାରେ ଏତଲା ଦେଇଛନ୍ତି। ବିବାହର 3 ବର୍ଷ ପରେ ସୁନ୍ଦରୀ ସ୍ତ୍ରୀ ଦେଇଛି ଏଭଳି ସାଙ୍ଘାତିକ ଧକ୍କା। ସ୍ତ୍ରୀ ପ୍ରେମ କଲା ଆଉ ବିବାହିତ ହୋଇ ଘର ସଂସାର ଥାଇ ମଧ୍ୟ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଦୌଡ଼ି ଚାଲିଗଲା, ଆଉ ପ୍ରେମିକ ବି ଗ୍ରହଣ କରିନେଲା। ଏପଟେ ଭାସିଗଲା ସଂସାର, ଘରର ଭବିଷ୍ୟତ ହୋଇଗଲା ସମ୍ପୂର୍ଣ୍ଣ ଅନ୍ଧାର। ବିବାହର 3 ବର୍ଷ ପରେ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ହେଲା ପ୍ରେମିକ ସହ ଫେରାର। ପରିବାର ଛାଡ଼ି ପ୍ରେମିକ ଘରକୁ ଚାଲିଗଲା। ପ୍ରେମିକ ମଧ୍ୟ ନିଜ ବିବାହିତ ପ୍ରେମିକାକୁ ପାଖରେ ରଖିବା ପାଇଁ ଖୁସି ଖୁସିରେ ହୋଇଗଲେ ରାଜି। ନିକଟରେ ଏପରି କିଛି ଘଟଣା ସାମ୍ନାକୁ ଆସିଛି, ତେବେ ପରକ୍ରିୟା ପ୍ରୀତି ପାଇଁ କେତେ ଅଧିକ ତଳକୁ ଖସି ଯାଇପାରନ୍ତି ତାହା ଏକ ସ୍ପଷ୍ଟ ଉଦାହରଣ ହେଉଛି ଏହି ଘଟଣା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଅଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତ ମହାକୁଳ ଗ୍ରାମର ବିଷ୍ଣୁଚରଣ ସୂତାରଙ୍କ ପୁଅ ଦେବେନ୍ଦ୍ର ସୂତାର ପ୍ରାୟ 3 ବର୍ଷ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ବନପୁର ଗ୍ରାମର ବଜକ୍ରେଶ୍ୱର ଝିଅ ମିତାଲି ଓଝାଙ୍କୁ ବିବାହ କରିଥିଲେ। ଏହାପରେ ଏପରି କିଛି ହୋଇଥିଲା ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ବିବାହର 3 ବର୍ଷ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସେମାନେ ବହୁତ ଭଲରେ ନିଜ ଘରର ସଂସାର ଗଢ଼ି ତୋଳିଥିଲେ। ଏହା ଭିତରେ ଏକ ମୃତ ଶିଶୁକନ୍ୟା ଜନ୍ମ ହୋଇଥିଲା। ତଥାପି ହାର ମଣିନଥିଲେ ସ୍ୱାମୀ ଦେବେନ୍ଦ୍ର, ଠିକ୍ଠାକ୍ ଚାଲିଥିଲା। ସ୍ୱାମୀ ରହୁଥିଲେ ଦିଲ୍ଲୀରେ। ସାବିତ୍ରୀ ବ୍ରତ କରିବାକୁ ଭାଇ ଆସି ନେଇଗଲା ତାଙ୍କର ବାପା ଘରକୁ। ସାବିତ୍ରୀ ପୂଜା କଲା ପରେ ଭିଡ଼ିଓ କଲ୍ କରି କଥା ହେଲେ ସ୍ୱାମୀଙ୍କ ସହ ସ୍ତ୍ରୀ। ତା ପରଦିନ ଫୋନ୍ କଲ୍ ସ୍ୱାମୀ ଶୁଣିବାକୁ ପାଇଲେ ଝିଅ ଆଉ କାହା ସହିତ ଫେରାର ହୋଇଯାଇଛି। ମଙ୍ଗଳପୁର ଥାନାରେ ଶ୍ୱଶୁର ଏନେଇ ଲିଖିତ ଅଭିଯୋଗ ଦେଇଛି। 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଖବର ମିଳିପାରିନାହିଁ। ତେବେ ମଙ୍ଗଳପୁର ପୋଲିସ ଏହି ମାମଲାରେ କି ପଦକ୍ଷେପ ନେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ପହିଲା ଭିଡ଼ିଓ କଲିଂ କର, ଭିଡ଼ିଓ କଲିଂ କରି ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି 3ଟା ପଠାଇଛି, ମୋ ପାଖରେ ଫଟୋ ବି ଅଛି, ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତା'ର ରେକର୍ଡ଼ିଂ ବି ଅଛି। ହେଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା, ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା ଆଉ କାଲି ମୁଁ ଘରକୁ ପଳାଇବି, ଆଉ ସକାଳୁ ସକାଳୁ ପଳାଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠାଇବି, 450 ଟଙ୍କା ପୁଣି ପଠାଇବି। ହେଲା ମୁଁ ଗାଡ଼ିରେ ତେଲ ପକାଇକି ଯିବି, ଭାଇ ଯିବ ସାଧା, ମୁଁ ଠିକ୍ ଅଛି ଯିବି। 11:30 ହାତରେ ବେଳେ ବି ତାଙ୍କର ଜଗନ୍ନାଥ ମନ୍ଦିର 25ଟା ଥିଲା, ସେ ଯାଇଥିଲା ବୁଲିବାଲିକି ଆସିଲା। ଆସିଲା ଭିତରେ ତାପରେ କହିଲା ହଉ ମୁଁ ମେସେଜ୍ ବି ମୋ କତି କଲା, ଗୁଡ୍ ନାଇଟ୍, ଶୋଇପଡ଼ ଏବେ, ଠିକ୍ ଅଛି ତୁମେ ଶୋଇପଡ଼, ଏତେ ରାତି ହେଲାଣି, ସକାଳୁ ଉଠି ପଳାଇବ, ଖରା ଆସିବା ପୂର୍ବରୁ ପଳାଇବ। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ଫୋନ୍ କଲି, ମୁଁ ଫୋନ୍ କଲାବେଳକୁ ତା ନମ୍ବର ଲାଗିଲାନି। ତାପରେ ତା ବାପା କତିକି ଫୋନ୍ କଲି, ତା ବାପା ଉଠାଇଲାନି। ତାପରେ ତା ମୋ ଯେଉଁ ନମ୍ବର ତାକୁ ଦେଇଥିଲି ତା ଫୋନ୍ କଲି, ଫୋନ୍ କଲା ଭିତରେ ସେ ବି ଉଠାଇଲା। ତାପରେ 10:00 ମୁଁ କାମକୁ ପଳାଇ ଆସିଲି। 10:00 ବେଳକୁ କହିଲା ଯେ ଏରକମ, ତା ମାଆ ଫୋନ୍ କରି କହିଲା ଯେ ମିତାଲି ନାହିଁ ଘରେ। ମିତାଲି କୁଆଡ଼େ ହେଲା, କାଲି ମୋ ସହିତ ଭଲ କଥା ହେଲା ସବୁ କିଛି, ମିତାଲି କୁଆଡ଼େ ହେଲା? କହିଲା ଆମେ ପାଉନୁ ତାକୁ, ହେଲା କି କେତେବେଳୁ? କହିଲା ଆଉ ସକାଳୁ ତ ଆମେ ଖୋଜୁଛ, ପାଉନୁ ତାକୁ ଆଉ। ମୁଁ କହିଲି ଠିକ୍ ଅଛି, ମୁଁ ଗୋଟେ ଥାନାରେ FIR ଯାଇକି ଦିଅ, କ'ଣ କରୁଛି କ'ଣ ନାହିଁ ଦେଖିବା ଆଉ। କହିଲା ନା ଆମେ ଦେଖୁଁ, ଗୋଟେ 2 ଦିନ ଦେଖୁଁ, ତାପରେ ଦେଖିବା କ'ଣ ହେବ ଆଉ। ଏପର୍ଯ୍ୟନ୍ତ ନା ଥାନା ତାଙ୍କର FIR ଦେଇଛନ୍ତି ନା ଇଏ କରୁଛି ତାଙ୍କ ଗାଁରେ। ତାପରେ ଯେତେବେଳେ ମୁଁ ଫୋନ୍ କଲି 2 ଦିନ ପରେ ଫୋନ୍ କଲି, ତାପରେ ବାପା ଗଲେ ସେଠି, ବାପା ଗଲେ ତାଙ୍କ ଗାଁ ଭଦ୍ରଲୋକ କହିଲେ ଯେ ଏରକମ ସେ ଝିଅ ନାହିଁ, ସେ ଝିଅ କାହା ସହିତ ପଳାଇଛି। ବର୍ତ୍ତମାନ ଝିଅ ଆମ ଘରୁ ଯାଇଛି ବାପ ଘରୁ, ବାପ ଘରୁ କୁଆଡ଼େ ଯାଇଛି, ବାପ ଘର ରିକ୍ସ ନେବ ନା ନାହିଁ? ତାପରେ ଆମେ ଯାଇକି ମଙ୍ଗଳପୁର ଥାନାରେ ଗୋଟେ FIR ଦେଇକି ଆସିଲୁ। FIR ଦେଇକି ଆସିଲା ପରେ 4 ଦିନ ଟାଇମ୍ ନେଲୁ। 4 ଦିନ ପରେ ଏପର୍ଯ୍ୟନ୍ତ ପୋଲିସ କିଛି ବି ତଦନ୍ତ କରିନାହାନ୍ତି ତା'ର, ନା କିଛି ଫୋନ୍ କରିକି ଫୋନ୍ ନମ୍ବର ବି ଦିଆହେଇଥିଲା FIR କପିରେ, ତା ଏପର୍ଯ୍ୟନ୍ତ ବି ଫୋନ୍ କିଛି କରିନାହାନ୍ତି। ତା ବାପାକୁ ଫୋନ୍ କଲାବେଳକୁ ଉଠୁନି। କାଲି ରାତିରେ ତା ବାପା ମୋତେ ଫୋନ୍ କରିକି ଦୁନିଆ ଗାଳି ଗୁଲଜ କରିଛି, ହେଲା କି କାହିଁକି ଫୋନ୍ କରୁଛୁ ଇଏ କରୁଛି। ମୁଁ କହିଲି ମୁଁ ମୋବାଇଲ ଦେଇଥିନି, ସେ ମୋବାଇଲ ନେଇନି, ମୁଁ ମୋବାଇଲ ନେଇଛି, ମୁଁ ମୋବାଇଲ ଫୋନ୍ କରିବିନି, କୁଆଡ଼େ ଗଲା କ'ଣ କଲା ମୁଁ ବୁଝିବି ନାହିଁ, ହେଲା କି।
କହିଲା ମୋବାଇଲ ଭାଙ୍ଗିଦେମି ଦେଖିବୁ, ଫୋପାଡ଼ିକି ଭାଙ୍ଗିଦେମି ଏଇଖିଣି। ତାପରେ ସେ ମୋବାଇଲ କାଲି ରାତିଠାରୁ ବି ସୁଇଚ୍ ଅଫ୍, ଖୋଲୁନି, ମୁଁ ଏବେ ନଗଉଥିଲି ଖୋଲୁନି। ମୋର ନ୍ୟାୟ ଦରକାର, ମୁଁ ଏତିକି କାଇଁ ଖାଲି କହୁଛି, ମୋର ନ୍ୟାୟ ଦରକାର। ଆମ ଘରୁ ସେ ଯାଇଛି, ଜିନିଷପତ୍ର ତା ମାଆ ସବୁ ଶିଖେଇ ନେଇଯାଇଛି, କିଛି ବି ଜିନିଷ ରଖିନି, ମୁଁ ବରବାଦ ହେଇଯାଇଛି ଟୋଟାଲ। ହେଲା କି ତା ପାଇଁ ମାସକୁ ଏଇ ମାସ କମସେ କମ 10-15 ହଜାର ଟଙ୍କା ତାରି ଆକାଉଣ୍ଟରେ କେବଳ ପଠେଇଛି। ପ୍ରଶାସନ ନା କିଛି ବୁଝୁଛି ନା କେହି ଶୁଣୁଛନ୍ତି ମୋ କଥା। ମୁଁ ତ ଦିଲ୍ଲୀରେ ରହିଲି, ମୋ ତ ଏପର୍ଯ୍ୟନ୍ତ ଚାକିରି ପଇସା ବି ମିଳିନି, ମୁଁ କେମିତି କ'ଣ ଗାଁକୁ ଏଇଖିନି ଅଛି। ଅଭିଯୋଗ ବୋଲିକି ଯେଉଁ 28 ତାରିଖ ଦିନ ରାତି 8ଟାରେ ତା ବାପ ଫୋନ୍ କଲା, କହିଲା ଯେ ଆମ ଗାଁରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ଝିଅ ଟିକେ ପଠେଇବ। ବୁଝିଲ, ତା ଭାଇ ଆସିକି ନେଇଗଲା, ନେଇଗଲା ସେ ସେଠି 2-3 ଦିନ ରହିଲା। କେଉଁଠି? ଏଠି ବାପଘର କେଉଁଠି? ବାପଘର ହେଉଛି ବର୍ଣ୍ଣପୁର, ମଙ୍ଗଳପୁର ମଙ୍ଗଳପୁର ବର୍ଣ୍ଣପୁର। ଆଉ ସେଠିକା ସରପଞ୍ଚ ଦେଖିଛନ୍ତି, ସେ ଯେଉଁ ତାଙ୍କର ଇଏ ଖିଆ ପିଆ ହେଇଥିଲା, ରାତିରେ ମନ୍ଦିର ପାଖକୁ ଯାଇଛନ୍ତି। ବୁଝିଲ, ତା ମାଆ ଝିଅ କରି ଯାଇଛନ୍ତି, ତାଙ୍କ ଯେଉଁ ଏବେକାର ସରପଞ୍ଚ। ଆଉ କହିଲେ ଆମେ ତାକୁ ଦେଖା କରିବା ପାଇଁ ଯାଇଛୁ, ସେ କହିଲେ ମାଆ ଝିଅ କାଲି ତ ଆସିକି ରାତିରେ ଖାଇକି ଏଠୁ ଗଲେ। ତାପରେ ତା ଦିନ ଆମେ ଗଲେ, ତାପରେ ଆଉ ଆମେ ଗଲେ, ଗଲା ପରେ ନାମ ହଉ ନେତା ତୁ ମା ପରିଚୟ ଦେଲ, କ'ଣ ହେଇଛି ଆପଣ ବୋଉକୁ? କୁଆଡ଼େ ଯାଇଛି? କୁଆଡ଼େ ତା କା ସାଙ୍ଗରେ ପଳେଇ ଯାଇଛି। କ'ଣ ଏବେ ଚାହୁଁଛନ୍ତି? ଚାହୁଁଛନ୍ତି ମୋ ଘର ତ ମୋର ଘର କେବେ ନାହିଁ, କିଛି ନାହିଁ, ତା ବାପା ମା ଶୁଣୁନାହାନ୍ତି। ମୋ ପୁଅ କତି ଫୋନ୍ କଲେ, ମୋ ଘର ପୁଅକୁ ନେଇକି ଯାଇଥିଲେ, ଏପର୍ଯ୍ୟନ୍ତ ମାମୁଁକୁ ଖବର କଲେନି। ଥାନାବାଲା କ'ଣ କହୁଛନ୍ତି? ଥାନାବାଲା କ'ଣ କହୁଛନ୍ତି? ଥାନାବାଲାରେ ଏଫଆଇଆର୍ ଦେଇକି ଆଇଛୁ, ଆଉ ସେ କିଛି କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।